ମୁଁ ମିଛ କେସ୍ରେ ଯୋଉ ଲୋକ ମୋତେ ଜେଲରେ ପୁରେଇଥିଲା, ସେ ଲୋକ ଆଜି ସତ କେସ୍ରେ ଆଜି ଜେଲକୁ ଯାଇଛି। ଏବଂ ଏଇଟା ଓଡ଼ିଶାରେ ସମସ୍ତେ ଦେଖୁଛନ୍ତି, କେମିତି ଗୋଟେ ନାରୀକୁ ଅସମ୍ମାନ କଲେ ତାର ରେଜଲ୍ଟ କ'ଣ ମିଳେ। ସେ ଗତ ସମୟରେ ମଧ୍ୟ ମୋ ପରିବାର ନାଁରେ ଗାଳିଗୁଲଜ କରିଥିଲା। ଆଉ ଆଜି ଆଉ ଗୋଟେ, ସେ ସମୟରେ ମଧ୍ୟ ଆମ ପରିବାର ତରଫରୁ ଗୋଟେ ଏଫଆଇଆର ମଧ୍ୟ ହେଇଥିଲା ପାହାଳ ଥାନାରେ। ଯାହା ମନସ୍ମିତା ପତିଙ୍କ ନାଁରେ ଯୋଉଭଳି ଅସଦାଚରଣ, ଯୋଉ ଖରାପ ବ୍ୟବହାର କରିବା, ଗାଳି, ଅଶାଳୀନ ମନ୍ତବ୍ୟ ଦେବା, ଏଇଟା ତପି ମିଶ୍ରର ଡେଲିର କାମ। ଯାହା ହଉ, ସେ ଭଉଣୀକି ଧନ୍ୟବାଦ ଦେବି, ସେ ଆଗକୁ ଆସିଲେ ଏବଂ ଆଇନର ଆଶ୍ରୟ ନେଲେ। ଆଉ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିକି ତାଙ୍କୁ ଜେଲକୁ ପଠାଇଛି ଏବଂ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହବା ଦରକାର ତାଙ୍କ ଉପରେ। ଏଭଳିଆ ଗୋଟେ ଚରିତ୍ରହୀନ ମଣିଷ, ଏଭଳିଆ ଗୋଟିଏ ପାଗଳ ବିକୃତହୀନ ମଣିଷ ଆମ ଓଡ଼ିଶାରେ ରହିବାର ଅଧିକାର ନାହିଁ। ଆକୁ ଜେଲରୁ ତୁରନ୍ତ ବାହାରିଲା ପରେ ତାକୁ ରାଞ୍ଚି ପଠେଇ ଦେବା ଦରକାର, କାହିଁକି ନା ତା ମୁଣ୍ଡ ଖରାପ ହେଇଗଲାଣି। ସେ କେତେବେଳେ କେତେବେଳେ ନିଜକୁ ଆର୍ମି ଅଫିସର, କେତେବେଳେ ନିଜକୁ ଫିଲ୍ମ ପ୍ରଡ୍ୟୁସର, କେତେବେଳେ ଡାଇରେକ୍ଟର କହୁଛି, କେତେବେଳେ କ'ଣ ଜିମ୍ ଟ୍ରେନର, ଫିଜିକାଲ ଫିଟନେସ୍, କେତେବେଳେ ଚଡ଼ିର ବ୍ରାଣ୍ଡ ଆମ୍ବାସେଡର, କେତେ କଥା ଗପୁଛି ସେ। କିନ୍ତୁ ପ୍ରକୃତ ବାସ୍ତବ ଜିନିଷ ହେଲା, ସେ ଗୋଟେ ଜିମ୍ରେ ଟ୍ରେନିଂ ଯିଏ ଟ୍ରେନରଟା ଥିଲା। ତାପରେ ସେ ଆସିକି ଶଶି ସାହୁଙ୍କ ପାଖରେ କାମ କରୁଥିଲା ଏବଂ ତାଙ୍କର ସବୁ ଗାଡ଼ିଠୁ ଆରମ୍ଭ କରି ସବୁ ଜିନିଷ ବ୍ୟବହାର କରିବା ସହିତ ଝିଅ ଧନ୍ଦା କରେ। ଏମିତି ଝିଅମାନଙ୍କୁ ପ୍ରଲୋଭନ ଦେଖେଇବା, ଫସେଇବା, ବ୍ଲାକମେଲିଂ କରିକି ଏଇଟା ହଉଛି ତା ନୀତିଦିନିଆ କାମ। ଏଇଥିରେ ହିଁ ସେ ରୋଜି ରୋଟି କମାଏ। ହେଲା, ସେ ଜମା ଭଲ ମଣିଷ ନୁହେଁ। ତାକୁ ମୁଁ ଚାହିଁବି ସମସ୍ତ, ଯେମିତି ସାମ୍ବାଦିକ ଭାଇମାନଙ୍କୁ ମଝିରେ ଗାଳି କରିଥିଲା, ସମସ୍ତଙ୍କୁ ଗାଳି କରୁଛି, ସେଇଭଳିଆ ଲୋକଙ୍କୁ ତୁରନ୍ତ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର ତାକୁ। ସବୁ ସାମ୍ବାଦିକ ସିଏ ଠାକିଆ କହୁଛି ଆଜ୍ଞା, ସିଏ କଣ? ସିଏ, ମୁଁ ତପି ମିଶ୍ରଙ୍କ ବିଷୟରେ ମୁଁ କହିଥିଲି, ସେ ଜଣେ ଜାରଜ ସନ୍ତାନ, ଯିଏ ନିଜ ମା ବାପାଙ୍କୁ ଘରୁ ବାଡେଇକି ବାହାର କରିଛି। ସିଏ କେମିତି ଭଲ କହିବ ସମସ୍ତଙ୍କୁ? ଯିଏ ଗୋଟେ ଖରାପ, ସେ ଅନ୍ୟ ସମସ୍ତଙ୍କୁ ଖରାପ କହିବ। ସେ ହଉଛି ଗୋଟେ ଖରାପ ମଣିଷ। ସେ ସାମ୍ବାଦିକ ଭାଇମାନେ କେତେ କଷ୍ଟ କରୁଛନ୍ତି ଲୋକଙ୍କ ପାଖରେ ଖବରଟି ପହଞ୍ଚାଇବା ପାଇଁ, ସେ ସେମାନଙ୍କୁ ସମ୍ମାନ କରିବା ବଦଳରେ ସେ ଏମାନଙ୍କୁ ଯୋଉଭଳି ବ୍ୟବହାର କରୁଛି, ତ ସିଏ ହଉଛି ଗୋଟେ ଜିଗୋଲୋ। ସେ ଜିଗୋଲୋ, ସେ ଜିଗୋଲୋ, ପୁରୁଷ ଦେହଜିତ, ସେ ଅଭଦ୍ର ମଣିଷ। ସେ କଣ କେତେବେଳେ ନେତା ବନି ଯାଉଛି, କେତେବେଳେ ଅଭିନେତା। ସେଟା ଗୋଟେ ବହୁରୂପୀ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ ହଉଛି ତପି ମିଶ୍ର। ସେ ଜେଲ ଯାଇଛି, ଯୋଉଠି ଯୋଉ ଜେଲରେ ମୋ ଆଖିର ଲୁହ ପଡିଥିଲା, ଆଜି ସେ ସେଇ କାରାଗାରରେ ଅଛି। ଆଉ ସେ କାରାଗାରରେ ଥିବା ଯୋଉ କଏଦୀ ଭାଇମାନେ ଅଛନ୍ତି, ଆଜି ନିଶ୍ଚିନ୍ତ ତାକୁ ସେଠି ତ ନିଶ୍ଚିନ୍ତ ରାଗିଂ ହବ, ମୋର ସେ ବିଶ୍ୱାସ ଅଛି। ଆଉ ତପି ମିଶ୍ର ଆଜି ସେ କାରାଗାର ଭିତରେ ସୁଧୁରିକି ଆସନ୍ତୁ, ନହେଲେ ଯୋଉ ଚ୍ୟାଲେଞ୍ଜ ଖୋଲା ଦେଇକି ଯାଇଛନ୍ତି, ଆଉ ମୁଁ ବାହାରିଲେ ବାଡେଇବି, ଦେଖିନେବି, ଇଏ କରିବି, ସେ କିଛି କରିପାରିବେନି। भौंकते हुए कुत्ते काटते नहीं ଯେମିତି ଅଛି, ଭୋକିଲା କୁକୁର କାମୁଡେ ନାହିଁ। ସେ ଗୋଟେ ଭୋକିଲା କୁକୁର ହେଲା, ସେ ଭୋକି ଭୋକି ରହିବ। କାଲି ଜେଲ ଯେତେବେଳେ ସେ କହିଲା, ମୁଁ ଆସିଲେ ପୁଣି ଦେଖାହବ, ଜଣେ ଆଇପିଏସ୍ ଆଇପିଏସ୍ ଅଫିସର ଅଛନ୍ତି, ବାଘ ପୁଣି ଫେରିବ। ଆଜ୍ଞା, ସିଏ କଣ ବାଘ? କୋଉ ଟାଇପର ବାଘ? ସିଏ ଯଦି ବାଘ କହୁଛନ୍ତି, ତାକୁ ନେଇକି ତୁରନ୍ତ ନନ୍ଦନକାନନରେ ରଖିବା କଥା। ଝାରପଡା ଜେଲରୁ ବାହାରିଲା ପରେ ତାକୁ ନନ୍ଦନକାନନରେ ନେଇକି ରଖିବା କଥା। ଏଭଳିଆ ସତରେ ଇଏ ଗୋଟେ ବିରଳ ମଣିଷ। ତାଙ୍କ ଉପରେ ରିସର୍ଚ୍ଚ କରିବା ଦରକାର। ସାଇଣ୍ଟିଷ୍ଟ ମାନେ ତାକୁ ନେଇକି ଚେକ୍ କରନ୍ତୁ, ତାଙ୍କ ବ୍ରେନରେ କଣ ଅଛି, ସେ କଣ କେତେବେଳେ କହୁଛି। ସମ୍ପୂର୍ଣ୍ଣ ମିଛ କଥା ତ କହୁଛି କହୁଛି, ମାନେ ଯୋଉଭଳି ଭାବରେ ନାରୀ ଜାତିକୁ ଅସମ୍ମାନ କରୁଛି। ମୋ ମା ଭଉଣୀକି ଗାଳି କରିଥିଲା, ଏବେ ନାରୀ ଜାତିକୁ ଯୋଉଭଳି ଅସମ୍ମାନ କରୁଛି, କୌଣସି ପ୍ରକୃତରେ ଗୋଟେ ହିନ୍ଦୁ ପୁଅ, ଯେ ସନାତନ ଧର୍ମର ବିଶ୍ୱାସ ରଖୁଥିବା ଗୋଟେ ମଣିଷ, ସେ କେବେ କେବେ ନାରୀ ଜାତିକୁ ଅସମ୍ମାନ କରିବନି, ସବୁବେଳେ ସମ୍ମାନ ଦବ। ମା ଦୁର୍ଗାଙ୍କ ପାଖରେ ଯଦି ମୁଣ୍ଡ ନୁଆଏ ଗୋଟେ ପୁରୁଷ, ମା ପାଖରେ ନୁଆଏ, ତାହେଲେ ଇଏ କେମିତି ଅଶାଳୀନ ମନ୍ତବ୍ୟ ଦଉଛି, ସମସ୍ତଙ୍କ ମା ବାପାଙ୍କ ନାଁରେ ଗାଳି? ସେ ନିଜ ପରିବାରକୁ ବି ସେମିତି ଗୋଟେ ହିଞ୍ଜିଡା ବୋଲି ବି କହୁଛନ୍ତି ଆଜ୍ଞା। ହଁ, ନିଶ୍ଚିନ୍ତ। ମୁଁ ମାନେ ଖାଲି ସେ କଣ କହିଲାଣି, 18 କଣ, 18 ଇଞ୍ଚ ହାତ। ଆରେ, ଆଜିକାଲି ସେ ଜମାନା ନାହିଁ, 18 ଇଞ୍ଚ ହାତ ଦେଖିକି କିଏ ବାଉଳା ହେଇଯିବେ। ସେ ଜେଲରେ ରହିକି ତ ଶୁଖିଯିବ, ନହେଲେ ବାହାରକୁ ବାହାରିଲେ ବି ଲୋକ ରେଡି ହେଲେଣି, ଶୁଖେଇ ଦେବେ, ରାସ୍ତାଘାଟରେ ବାଡେଇବେ। କାହିଁକି ନା ଜାଣି ସାରିଲେଣି ଏ ଲୋକର କ୍ୟାରେକ୍ଟର କଣ। ଚାରିଆଡରେ ଅସନ୍ତୁଷ୍ଟ, ଅସନ୍ତୁଷ୍ଟଟା ବାନ୍ଧି ହେଲାଣି, ପୁଞ୍ଜିବିତ ହେଲାଣି ଲୋକମାନଙ୍କ ମନରେ। ଏଭଳିଆ ଲୋକକୁ ଏ ଭୁବନେଶ୍ୱରରେ, ଗୋଟେ ଶାନ୍ତିପ୍ରିୟ ସହରରେ ତାକୁ ଏଠି ରହିବାର ଯୋଗ୍ୟତା ନାହିଁ। କିଛିଟା ଜିନିଷ ମଧ୍ୟ ସାମ୍ନାକୁ ଆସିଛି। ସେ ଜଣେ ମହିଳାକୁ ଅଶ୍ଳୀଳ ଭାବରେ ମେସେଜ କରିଛନ୍ତି, ମୁଁ ତମ କୋଳରେ ମୁଣ୍ଡ ରଖିବା ପାଇଁ, ହିଷ୍ଟ୍ରିଆ ପେସେଣ୍ଟ ଭଳିଆ ଗୋଟେ। ନିଶ୍ଚିତ ସେ ଜଣେ ହିଷ୍ଟ୍ରିଆ ପେସେଣ୍ଟ। ମୁଁ ତ ସେଦିନ କହିଥିଲି, ସେ ଜଣେ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ ବୋଲି ମୁଁ ତାଙ୍କୁ ଆଗରୁ କହିଛି। ଆଉ ମୋ ପାଖରେ ମଧ୍ୟ ବହୁତ ପ୍ରମାଣ ମଧ୍ୟ ଆସି ପହଞ୍ଚେ। କେବଳ ପର୍ଟିକୁଲାର ଝିଅ ନୁହେଁ, ବହୁତ ଝିଅମାନଙ୍କୁ ମେସେଜ କରିବା ଏବଂ ତାଙ୍କୁ ପ୍ରଲୋଭନ ଦେଖେଇବା, ଡାକିବା, ତାଙ୍କୁ ନେଇକି ଖରାପ କାମରେ ୟୁଜ କରିବା ପାଇଁ ଚେଷ୍ଟା କରିବା, ଏଇଟା ତାଙ୍କ ନୀତିଦିନିଆ କାମ। ନହେଲେ ସାତ ଆଠଟା ଜିମ୍ ଜଣେ କଣ ପାଇଁ ବୁଲିବ? ଇଏ ଯୋଉ ଟ୍ରେନର, ଇଏ ତ ଗୋଟେ ଜିମ୍ର ଟ୍ରେନିଂ ଦେବେ। ଜିମ୍ କୁ ଯିବେ ମାନେ ମହିଳା ମାନଙ୍କ ପାଖକୁ, ଯୁଆଡେ ଯିବେ ମହିଳା ମାନଙ୍କ ପାଖରେ, ଆଙ୍କ ପାଖରେ 5ଟା ଲୋକ ଛିଡା ହେଇଥିବା ଦେଖିଛନ୍ତି। ଆଉ ଇଏ କଣ ବାଘ କହୁଛନ୍ତି? ଏଇଟା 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 ମାନେ ଗୋଟେ ବିଲେଇ ହବାର ବି ଯୋଗ୍ୟତା ନାହିଁ। ଏଇଟା ବିଲେଇ ହବାର ଯୋଗ୍ୟତା ନାହିଁ। ଆକୁ ନେଇକି ମେଣ୍ଟାଲ ହସ୍ପିଟାଲରେ ରଖିବା କଥା, ଆକୁ ଟ୍ରିଟମେଣ୍ଟ କରିବା କଥା, ତାକୁ ଭଲରେ କରେଣ୍ଟ ମଧ୍ୟ ଦବା କଥା। କରେଣ୍ଟ ଦେଲେ ସେ ପାଗଳାମି ଛାଡ଼ିବ। ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଖରାପ କଥା କହୁଛନ୍ତି ଯେ ପାଣ୍ଡିଆନ ବାବୁ ସବୁ ହିରୋଇନ ମାନଙ୍କୁ ପଲିସି କରୁଛି। ଶୁଣନ୍ତୁ, ଗୋଟେ ପାଣ୍ଡିଆନ ବାବୁ ଯାହା କୁହନ୍ତୁ, କିନ୍ତୁ ହିରୋଇନ ମାନଙ୍କୁ କହିଲେ ଶୁଣନ୍ତୁ, ସେ ଆଇପିଏସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ସିନିୟର ଲିଡର ମାନଙ୍କ ନାଁରେ ମଧ୍ୟ କହୁଛନ୍ତି। ସେ ନିଜେ କଣ ନିଜେ ଆଗ ଜାଣନ୍ତୁ। ସେ ସମସ୍ତେ, ସିଏ ନିଜେ ଯାହା ସମସ୍ତଙ୍କୁ ବାସ୍ତବରେ ସେଇଆ ଭାବନ୍ତୁନି ହେଲା। ଆଉ ଇଏ ରହିଲେ ଗୋଟେ, ଇଏ କଣ କହୁଛନ୍ତି? ଇଏ ଓଡିଆ ଇଣ୍ଡଷ୍ଟ୍ରି ବିଷୟରେ କହିବାକୁ କିଏ ଇଏ? ଇଏ ଫିଲ୍ ଇଏ ଗୋଟେ କଳାକାର। ଘରେ ବସି ଇଏ ପାଗଳଟା ବା କହିଲି। ଇଏ ଘରେ ପଶିଯିବେ କି भौंकते हुए कुत्ते काटते नहीं। ଇଏ ଭୋକିବେ ଆଜ୍ଞା, କିଛି କରିପାରିବେନି ଆଜ୍ଞା, କିଛି କରିପାରିବେନି। ଆଉ ଇଏ ରହିଲା ଇଏ ଫିଲ୍ମ ଜଗତରେ ଆଙ୍କର କିଛି ଆଭିମୁଖ୍ୟ ନାହିଁ। ଇଏ ମିଛରେ ନିଜର ଗୋଟେ ଶସ୍ତା ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଏ ସବୁ ଯୋଉ ଜିନିଷ, ଧର୍ମକୁ ନେଇକି ଢାଲ କରିବା, ଖ୍ରୀଷ୍ଟିଆନ ଭାଇ ମାନଙ୍କୁ ଯୋଉ ଆଘାତ ଦେଲା ଭଳିଆ କଥା କହିବା, ଠାକୁରଙ୍କ ବିଷୟରେ କହିବା, କେତେବେଳେ ପଲିଟିକାଲ ଲୋକଙ୍କ ଏଗେନ୍ଷ୍ଟରେ କହିବା କି କହୁଥିଲେ ବା ବିଜେପିର ଗୋଟେ ଲିଡର କୁଆଡେ ଗଲେ? ଭାଇ, ସୁପରି ମିଶ୍ର ଆସିଲେ ବର୍ତ୍ତମାନ ଯୋଉ ଭଳିଆ ଷ୍ଟେଟମେଣ୍ଟ ସବୁ ବିଭିନ୍ନ ପ୍ରକାର ଦିଗକୁ ଦେଇକି କରୁଛନ୍ତି, ବର୍ତ୍ତମାନ ବର୍ତ୍ତମାନ ଯୋଉ ଧମକ ଦେଇକି ଯାଇଛନ୍ତି, ଆସିଲା ପରେ ଦଙ୍ଗା ହେବାର ସମ୍ଭାବନା ଅଛି କି? ବିଲକୁଲ ଦଙ୍ଗା ହବନି। ଏଇଟା ଗୋଟେ ମଣିଷ, ଆ କଥାରେ ଦଙ୍ଗା ହବ? ଆଁ? ଏଠି ଯୋଉ ଷ୍ଟେଟମେଣ୍ଟ ଦଉଛି ବିଭିନ୍ନ ପ୍ରକାର ସାମ୍ବାଦିକ କହୁଛି ସେତେବେଳେ ଆଜ୍ଞା, ଯିଏ ଆସିଲେ ଝଗଡ଼ା ଝାଟି ଏମିତି କରିବ କିଛି ଅଛି? କିଛି କିଛି ଅଟୋ ଭାଇ ମାନେ, ମୋର ଅଟୋ ଚାଳକ ଭାଇ ମାନେ ମଧ୍ୟ ଉଠିଥିଲେ, ତାକୁ ବାଡେଇଥାନ୍ତେ ଆଜ୍ଞା। ମାନେ ମୁଁ ହିଁ ରିକ୍ୱେଷ୍ଟ କଲି, ଗୋଟେ ଚୁଚୁନ୍ଦ୍ରାକୁ ହାତ ମାରନି, ନିଜ ହାତ ଖରାପ ହବ। ମୁଁ ଅନୁରୋଧ କଲି, କାହିଁକିନା ମୁଁ ଅଟୋ ଆସୋସିଏସନ ସଭାପତି ଅଛି। 45,000 ଅଟୋ ଭାଇ ମାନେ ମୋ ସାଙ୍ଗରେ ଅଛନ୍ତି। ଆରେ, ଆମେ କାହିଁକି ଗୋଟେ ଅଭଦ୍ର ଲୋକ ସହିତ ମୁହଁରେ ଲାଗିବୁ? ସେ ଏମିତି ଭୋକି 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 ବୁଲା କୁକୁରଙ୍କ ଭଳିଆ ଭୋକି ଭୋକି ପାଗଳ ହେଇଗଲାଣି। ବୁଲା ପାଗଳ କୁକୁରର ଲାଷ୍ଟରେ କଣ ହୁଏ? ଡେଥ୍ ହୁଏ। ଆର ମଧ୍ୟ ସେୟା ହିଁ ହବ। ପବ୍ଲିକ ବାଡେଇବେ ଆଜ୍ଞା, ଅପେକ୍ଷା କରନ୍ତୁ। ଲୋକ ରେଡି ହେଇକି ଅଛନ୍ତି। ଡରିକି କାହାକୁ ଖାତିର କରୁନି, ଏଥର ଖାତିର କରିବେ ତ ଡରିବେ ତ ଏଥର ସବୁ। ସେଟା ପୁରା ଡରକୁରାଟା। ଯେ କୁହେ ଡରେନି ବୋଲି, ସେ ପୁରା ଡରକୁରା। ଶୋ କରୁଛି, ଯେତେବେଳେ କ୍ୟାମେରା ଦେଖିଲେ ଶୋ କରୁଛି, ତାପରେ ଗୋଡ ଧରେ। ଆପଣ ମାନେ ଶୁଣିଥିବେ, ଗୋଟେ ରେକର୍ଡିଂ ଭାଇରାଲ ହେଇଥିଲା। ସିଏ ମତେ କୁଆଡେ ଚିହ୍ନି ନଥିଲା, ମୋ ସହିତ ଆଜ୍ଞା ଆପଣ ହେଇକି କଥା ହଉଥିଲେ। ଗୋଟେ ରେକର୍ଡିଂ ମଧ୍ୟ ଭାଇରାଲ ହେଇଥିଲା। ମୁଁ ଆପଣ ମାନଙ୍କୁ ବି ପୁଣି ଥରେ ଦେଇ ଦେଇପାରିବି। ସେ ଆଉ ସେ ଡରକୁରା, ଭଲ ଲୋକ ନୁହେଁ। Vastav Network.